ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଲଞ୍ଚରେ କ'ଣ ବନେଇଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖିବା ଆଜି କେମିତି ଜଲ୍ଦି ରୋଷେଇ ହେଇଯିବ। ମୁଁ ଏଇଠି କଢ଼ା ବସେଇ ଦେଇଛି। କଢ଼ାରେ ପାଣି ଗରମ ହେଇଗଲାଣି। ଲୁଣ ପକେଇଦେଲି, ଟିକେ ହଳଦୀ ପକେଇଦେବି। ଏଇଠି ସଜନା ଛୁଇଁ, ବାଇଗଣ, ଆଳୁ ଆଉ ସେଗୁଡ଼ା କାଟିକି ନେଇଛି। ଗୋଟେ ବିଲାତି ନେଇଛି। ସେଗୁଡ଼ା ଏ ପାଣିରେ ପକେଇକି ତାକୁ ସିଝେଇ ଦେବି। ମୁଁ ଆଜି ଆଳୁ, ବାଇଗଣ, ବଡ଼ି, ବିଲାତି ଝୋଳ କରିବି, ଯେଉଁଟାକି ସାଧା ସାଧା କରିବି। ବେଶୀ ମସଲା ଦେବିନି, ଖାଲି ରସୁଣ ଦେଇକି ଛୁଙ୍କିବି। ଏଇଟା ଦେଇଦେଲି। ଏବେ ତାକୁ ଘୋଡ଼େଇକି ସିଝିଲା ଯାଏ ଛାଡ଼ିଦେବି। ସିଝୁ ସିଝୁ ମୁଁ ମୋର ଆଉ ଗୋଟେ ଆଇଟମ୍ ରେଡ଼ି କରିନେବି। ତାର ତିଆରି କରିବା ପାଇଁ ମୁଁ ଜହ୍ନି ଆଳୁ ଏଇଠି କାଟି ଦେଇଛି। ମସଲାରେ ଏଇଠି ପୋସ୍ତ ନେଇଗଲି ଟିକେ। ଜହ୍ନି ଆଳୁ ପୋସ୍ତ କରିବି। ପୋସ୍ତ ଆଉ ଦୁଇ ଚାରିଟା ରସୁଣ ନେବି ଅଳ୍ପ, ଆଉ ଟିକେ ପିଆଜ ନେଲି, ଗୋଟେ ନୁହେଁ, ଅଳ୍ପ ନେଲି। ଦୁଇଟା ଲଙ୍କା ନେଇକି ତାକୁ ଏବେ ବାଟିଦେବି। ବାଟିକି ରେଡ଼ି କରିକି ରଖିଦେବି ସବୁ ଜିନିଷ। ଆର ତରକାରୀଟା ସିଝୁ ସିଝୁ ଏଠି ମୋ ମସଲା ବି ବଟା ହେଇଗଲା। ଏଠି ମୁଁ ଦେଖିନେବି, ମୋର ପରିବା ସିଝି ଆସିଲାଣି। ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ମୁଁ ଏଇ ତରକାରୀଟାକୁ ଛୁଙ୍କି ଦେବି। ବଡ଼ି ଭାଜିବି, ତାପରେ ଛୁଙ୍କିବି। ତ ମୁଁ ଏବେ କଢ଼ା ତାକୁ ତରକାରୀକୁ ବାହାର କରିନେବି ଯେଉଁଗୁଡ଼ା ସିଝି ଯାଇଛି। ତାପରେ କଢ଼ାକୁ ବସେଇ ଦେଇକି ତାକୁ ଛୁଙ୍କିବି। ଦେଖନ୍ତୁ, ମୁଁ ଏଠି ଅଲଗା ଜାଗାକୁ କାଢ଼ି ନେଲି ସିଝା ପରିବା ଗୁଡ଼ା। ଏବେ କଢ଼ା ବସେଇଦେଲି। କଢ଼ାରେ ଟିକେ ତେଲ ଦେଇଦେବି। ମୁଁ ଆଜି ସୋରିଷ ତେଲରେ କରୁଛି। ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ମୁଁ ଏବେ ତାକୁ ବଡ଼ି ପକେଇକି ଟିକେ ଭାଜି ନେବି। ବଡ଼ି ଭାଜୁ ଭାଜୁ ମୁଁ ତରକାରୀଟା ରସୁଣ ଆଉ ଶୁଖିଲା ଲଙ୍କାରେ ଛୁଙ୍କ ଦେବି। ସେଇଥିପାଇଁ ଶୁଖିଲା ଲଙ୍କା ଆଉ ରସୁଣ ଟିକେ ଛେଚି ନେବି। ଖାଲି ଛେଚିକି ଅଳ୍ପ ଟିକେ ଦେଇକି ତାକୁ ଛୁଙ୍କ ଦେବି। ଏଇଠି ବି ବଡ଼ି ଦେଖନ୍ତୁ, ମୋର ହେଇ ଆସିଲାଣି। ବଡ଼ି ଭାଜିକି କାଢ଼ିଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇ ଆସିଲି ଟିକେ। ଏଇଠି ମୋର ରସୁଣ ଟିକେ ଆଉ ଶୁଖିଲା ଲଙ୍କା ବି ଦେଇଦେଲି। ଏପଟେ ମୁଁ ବଡ଼ି ବି ମୋର ହେଇ ଆସିଲାଣି। ବଡ଼ିକୁ ଟିକେ କାଢ଼ି ନେବି। ବଡ଼ି କାଢ଼ିକି ଏଇଟାକୁ ମୁଁ ଏବେ ଟିକେ ଛେଚି ନେବି। ବେଶୀ କିଛି ନେଇନି, ଅଳ୍ପ ଟିକେ ରସୁଣ, ଦୁଇଟା ଶୁଖିଲା ଲଙ୍କା ନେଇଛି, ବାସ୍। କାହିଁକିନା ବିଲାତି ଯେହେତୁ ପଡ଼ିଛି, ରସୁଣରେ ଛୁଙ୍କିଲେ ବଢ଼ିଆ ଲାଗିବ ତରକାରୀ। ଏଇଠି ମୁଁ ଫୁଟଣ ଟିକେ ନେଇଗଲି। ଅଳ୍ପ ଟିକେ ଫୁଟଣ ନେଲି। ଏବେ ଏଇ ରସୁଣ ଆଉ ଶୁଖିଲା ଲଙ୍କା ଯେଉଁ ଛେଚିଥିଲି, ସେଗୁଡ଼ା ଦେଇଦେଲି। ତାକୁ ଟିକେ ଭଲ ଭାବରେ ରସୁଣଟା ହେଲା ଯାଏଁ, ଟିକେ ଲାଲ ଲାଲ ହେଲା ଯାଏଁ ତାକୁ ଟିକେ ଭାଜି ନେବି। ତାପରେ ମୁଁ ସେଇଥିରେ ବିଲାତି ଦେଇକି ତାକୁ ଟିକେ କଷି ନେବି। ଅଳ୍ପ ସମୟ ପାଇଁ କଷି ନେବି। ଏଠି ଏବେ ବିଲାତି ଦେଇଦେଲି। ବିଲାତି ଦେଇକି ତାକୁ କଷି ନେବି। ଏଇ ନା ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି ଝୋଳ ଏମିତି ରସୁଣ ଦେଇକି, ବିଲାତି ଦେଇକି କରିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଯେହେତୁ ଏବେ ଗରମ ଦିନ, ବେଶୀ ତେଲ ମସଲା ତରକାରୀ ଖାଇଲେ ଭଲ ନୁହେଁ ଦେହ ପାଇଁ। ସେଥିପାଇଁ ମୁଁ ଏମିତି ସାଧାରେ ତିଆରି କରୁଛି। ଏଇଟା ମୋର ବିଲାତି ହେଇଗଲା। ଏବେ ମୁଁ ଯେତିକି ସିଝେଇକି ରଖିଥିଲି ପରିବା ସବୁ ଦେଇଦେଲି। ତାପରେ ଆକୁ ଏବେ ବଡ଼ି ପକେଇଦେବି। ବଡ଼ି ପକେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି, ସେମିତି ପୁରା ପରିବା ଆଉ ସବୁ ବଡ଼ି, ମସଲା, ବିଲାତି ସବୁ କିଛି ଭଲସେ ମିଶି ହେଇଯିବ। ଏବେ ମୁଁ ଏଠି ଘୋଡ଼ି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୋର ତରକାରୀ ରେଡ଼ି ହେଇଗଲାଣି। ତାପରେ ମୁଁ ଏଇ ତରକାରୀଟିକୁ ଅଲଗା ଜାଗାକୁ କାଢ଼ି ନେବି। ପୁଣି ଜହ୍ନି ଆଳୁ ପୋସ୍ତ ତିଆରି କରିବି। ଆଉ ମୁଁ ଯାହା ବି ଏବେ ବନଉଛି, ସେମିତି ବହୁତ ଜଲ୍ଦି ଏ ତରକାରୀ ହେଇଯିବ। କିଛି ମାନେ କଷିବା ପାଇଁ ବି ଦରକାର ନାହିଁ। ଜହ୍ନି ଆଳୁ ପୋସ୍ତ ବି ବନେଇବି, କିଛି କଷିବା ଦରକାର ନାହିଁ। ଏଇଟା ମୁଁ କାଢ଼ି ନେଲି ତରକାରୀ। ଏବେ କଢ଼ା ବସେଇଦେବି। ବସେଇକି ଅଳ୍ପ ଟିକେ ସୋରିଷ ତେଲ ନେଇଯିବି। ଆପଣ ଜହ୍ନି ଆଳୁ ପୋସ୍ତ କଲାବେଳେ ସୋରିଷ ତେଲରେ ଜହ୍ନି ଆଳୁକୁ ଆଗେ ସନ୍ତୁଳା ଯାଏ, ତାପରେ ମସଲା ଦିଆଯାଏ। ଆଉ ନହେଲେ କିଏ କିଏ ସିଝେଇକି ବି ମସଲା କଷିକି କରନ୍ତି। ମୁଁ ଏବେ ଡାଇରେକ୍ଟ କରିବି। ଏଇଟା ତେଲରେ ଦେଇଦେଲି, ଜହ୍ନି ଆଳୁ ଦେଇଦେଲି। ତାପରେ ଟିକେ ଲୁଣ ଦେଇଦେବି ଆଉ ହଳଦୀ ପୁରାପୁରି କମ୍ ଦେବେ, କାହିଁକି ନା ପୋସ୍ତ ତରକାରୀ ହଳଦୀ ବେଶୀ ଭଲ ଲାଗେନି, ହଳଦିଆ ହେଇଯାଏ ତରକାରୀ। ତାପରେ ମୁଁ ଯେଉଁ ପୋସ୍ତ ବାଟିକି ରଖିଥିଲି, ସେଇଟା ଦେଇଦେଲି ଟିକେ। ସେଇଟା ଧୋଇକି, ମସଲା ଯେହେତୁ ଲାଗିଛି, ଅଳ୍ପ ଟିକେ ପାଣି ଦେବି, କାହିଁକିନା ଜହ୍ନି ସିଝିଲେ ପାଣି ବାହାରିବ। ଦେଇଦେଲି। ତାପରେ ତାକୁ ଏବେ ଭଲସେ ଘାଣ୍ଟି ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବି ସିଝିଲା ଯାଏ। ଏବେ ମୁଁ ଏଇଟା ଦେଖନ୍ତୁ, ହେଇଗଲା। ମୁଁ ତାକୁ ଏବେ ଘୋଡ଼େଇକି ଛାଡ଼ିଦେଲି। ଏବେ ଆଉ ଥରେ ମୁଁ ଦେଖନ୍ତୁ, ତାକୁ ଟିକେ ଚେକ୍ କରିନେବି। ଏବେ ଆହୁରି ଟିକେ ପାଣି ଅଛି। ତରକାରୀଟା ପୁରା ଶୁଖିଲା ହବ। ପୁରା ଯେମିତି ପାଣି ଟୋଟାଲି ରହିବନି। ପୁଣି ଆଉ ଥରେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ତାପରେ ଏଇଠି ମୁଁ ଗୋଟେ ଆମ୍ବ ନେଇଛି। ସେଇ ତରକାରୀଟା ହଉ ହଉ ଏବେ ଆମ୍ବଟାକୁ ଟିକେ ଛଡ଼େଇକି କାଟି ନେବି, କାହିଁକିନା ମୁଁ ଟିକେ ଆମ୍ବ ଖଟା କରିବି। ଏବେ ଆମ୍ବ ସିଜିନ୍ ଯେହେତୁ, ତେଣୁ ରେଗୁଲାର ବେସିସ୍ରେ ଆମ୍ବ ଚଟୁଣି ହଉ, ଖଟା ହଉ, ଡାଲିରେ ଆମ୍ବ ହଉ କି ମାଛରେ ଆମ୍ବ ହଉ, ତ ଏଗୁଡ଼ା ରେଗୁଲାର ହୁଏ ସମସ୍ତଙ୍କ ଘରେ। ତ ମୁଁ ଏଇଠି ଗୋଟେ ଆମ୍ବ ନେଇଛି। ଏଇଟା ଟିକେ ବଡ଼ ଆମ୍ବ ଥିଲା, ସେଥିପାଇଁ ଗୋଟେ ନେଇଛି। ତାକୁ ମୁଁ କାଟିଦେଲି। ଏଇଠି ସରୁ ସରୁ କରିକି କାଟି ନେବି ଆଉ କିଛି ଦେବିନି, କେବଳ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ଛୁଙ୍କିବି ଆଉ କିଛି ମସଲା ନୁହେଁ। ଆମର ଜିରା ଗୁଣ୍ଡ ହଉ କି କିଛି ବି ହଉ, କିଛି ଦେବିନି। ଏଇଠି ଦେଖନ୍ତୁ, ମୁଁ ଭାତ ବି ଏଟ୍ ଏ ଟାଇମ୍ ବସେଇ ଦେଇଛି। ସେପଟେ ଭାତ ବି ହେଉଛି। ଏବେ ଦେଖିବା, ଜହ୍ନି ତରକାରୀ ହେଇ ଆସିଲାଣି। ଦେଖନ୍ତୁ, ପୁରା ପାଣି ବି ଶୁଖି ଆସିଲାଣି। ତାକୁ ଟିକେ କଷିବେ, ଯେତେ ପର୍ଯ୍ୟନ୍ତ ପାଣି ପୁରା ଶୁଖି ନଯିବ ଆଉ ମସଲାରୁ ତେଲ ଟିକେ ନ ବାହାରିଯିବ। ଦେଖିବେ, ମସଲାରୁ ତେଲ ଛାଡ଼ିଦେଲାଣି, ତାହେଲେ ପୁରା ହେଇଗଲାଣି ତରକାରୀ। ଏବେ ଏବେ କାଢ଼ିଦେବି। ମୋର ପୁରା ଦେଖନ୍ତୁ, ପାଣି ଶୁଖିଯାଇଛି, ତେଲ ବି ବାହାରିଲାଣି ପୋସ୍ତ ମସଲାରୁ। ଏବେ ମୁଁ ଏଇଟାକୁ କାଢ଼ି ନେଇକି ମୋର ଆମ୍ବ ଖଟା ତିଆରି କରିବି। ଦେଖନ୍ତୁ, କେତେ ଜଲ୍ଦି ହେଇଯାଉଛି, କିଛି ବିନା ପରିଶ୍ରମ, ମାନେ ବିନା ପରିଶ୍ରମରେ। ଏଇଟା ମୁଁ କାଢ଼ି ନେଲି। ଏବେ କଢ଼ା ବସେଇକି ଆମ୍ବ ଖଟାଟା କରିଦେବି। ଟିକେ ତେଲ ଦେଇଦେଲି। ତେଲ ଦେଇକି ଟିକେ ଫୁଟଣ ଦେବି, ଅଳ୍ପ ଟିକେ। ତାପରେ ମୁଁ କାଟିଛି ଯେଉଁ କଞ୍ଚା ଲଙ୍କା ଦୁଇଟା ଦେଇଦେଲି। ତାପରେ କଟା ଆମ୍ବ ପକେଇଦେଲି, ଲୁଣ, ତାପରେ ଟିକେ ହଳଦୀ ଦେଇଦେବି। ଏବେ ଟିକେ ଆମ୍ବକୁ ତେଲରେ ସନ୍ତୁଳି ଦେବି। ଟିକେ ସମୟ ସନ୍ତୁଳି ସାରିଲା ପରେ ମୁଁ ପାଣି ଦେଇଦେବି, ଯେତିକି ଦରକାର ମୋର। ମୁଁ ଟିକେ ଆଜି ଟିକେ ପାଣି ପାଣି ରଖିବି। ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଚିନି ଦେଇଦେବି। ଯେତିକି ଦରକାର ଚିନି ଦେଇଦେବେ। ଯଦି ମିଠା ବେଶୀ ଖାଇବେ, ତାହେଲେ ବେଶୀ ଚିନି ଦେବେ, ନହେଲେ କମ୍ ଦେବେ। ଲଙ୍କା ଗୁଣ୍ଡ ଦେଇକି ତାକୁ ଘୋଡ଼େଇ ଦେଲି, ସିଝୁଥାଉ ସେ। ମୁଁ ସେଠି ଭାତ ମୋର ହେଇଯାଇଥିଲା, ମୁଁ ଭାତ ଗାଳି ସାରିଥିଲି। ମୁଁ ଯେହେତୁ ଜଲ୍ଦି ସକାଳେ ରାନ୍ଧେ, ସେଥିପାଇଁ ହଟକେସ୍ରେ ଭାତ ରଖିଦିଏ, ଯେମିତି 1-2ଟା ବେଳେ ଆମେ ଯେତେବେଳେ ଖାଉ, ସେତେବେଳେ ପର୍ଯ୍ୟନ୍ତ ଭାତ ପୁରା ଗରମ ଥିବ। ମୁଁ 8:30, 9ଟାରୁ ଭାତ ରାନ୍ଧି ସାରିଥିଲି। ଏବେ ଦେଖନ୍ତୁ, ହଟକେସ୍ରେ ରଖିଦେଲି। ଆପଣ ଯେତେ ଲୋକ ସେଇ ଅନୁସାରେ ଛୋଟ ହଟକେସ୍ରେ ରଖିପାରିବେ, ନହେଲେ ବଡ଼ ହଟକେସ୍ରେ ରଖିପାରିବେ। ଆଉ ଜଲ୍ଦି ଯେତେବେଳେ ହଟକେସ୍ରେ ଭାତ ରଖିଦେଲେ, ସାଙ୍ଗେ ସାଙ୍ଗେ ତାର ହଟକେସ୍ର ଢାଙ୍କୁଣା ଦେଇକି ତାକୁ ବନ୍ଦ କରିଦେବେ, ଯେମିତି ତାର ମାନେ ଗରମ ଗ୍ୟାସ୍ଟା ବାହାରକୁ ନ ବାହାରିବ, ସେଇ ତା ଭିତରେ ହିଁ ରହିଯିବ। ତାହେଲେ ସେଟା ବହୁତ ଲଙ୍ଗ ଲାଷ୍ଟିଂ କରିବ, ମାନେ ଗରମ ବେଶୀ ସମୟ ପର୍ଯ୍ୟନ୍ତ ରହିବ। ତାପରେ ମୁଁ ଏବେ ମୋର ଆମ୍ବ ଖଟା ବି ତା ଭିତରେ ସିଝି ଆସିଲାଣି। ଆମ୍ବ ତ ସାଙ୍ଗେ ସାଙ୍ଗେ ସିଝିଯାଏ। ଆମ୍ବ ଖଟା ବି ମୋର ରେଡି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଏଇଟାକୁ କାଢ଼ିଦେବି। ଦେଲେ ମୋର ପୁରାପୁରି ଲଞ୍ଚ ସବୁ କମ୍ପ୍ଲିଟ୍ ହେଇଗଲା ଏବେ। ଆଉ ଭାତ, ଆମ୍ବ ଖଟା, ଜହ୍ନି ଆଳୁ ପୋସ୍ତ, ସଜନା ଛୁଇଁ ଝୋଳ। ଆପଣ ବି ଏମିତି ତିଆରି କରିକି ଖାଇବେ, କେମିତି ଲାଗିଲା କହିବେ। ଆପଣ ଯଦି କେମିତି ରାନ୍ଧୁଛନ୍ତି, ମୋ ସାଙ୍ଗରେ ନିହାତି ସେୟାର କରିବେ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟରେ ଜଣାଇବେ। ଧନ୍ୟବାଦ।